ଗୁଞ୍ଜୁଛି ବିଜେଡି କନ୍ଦଳ, ପରାଜୟ ନେଇ ଦୁଇ ବରିଷ୍ଠ ନେତାଙ୍କ ବିସ୍ଫୋରଣ। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମାଧ ହେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଏମିତି କ୍ଷତିଗ୍ରସ୍ତ ହେଲା, ଆମର ବିଜୁ ଜନତା ଦଳ ପରଫରମାନ୍ସ ଖରାପ ହେଲା। ରାଜଧାନୀ ବିଜେଡି ଗଳିକୁ ନେଇ ଥାନାରେ ମାମଲା, ପ୍ରଦୀପ ଓ ବଦ୍ରିଙ୍କ ଟାର୍ଗେଟରେ ପାଣ୍ଡିଆନ। ବିଜେଡିର ଶୋଚନୀୟ ପରାଜୟ ପଛର କାରଣ କ'ଣ? କାହିଁକି ବିଜେଡିକୁ ଲୋକେ କଲେ ପ୍ରତ୍ୟାଖ୍ୟାନ? କ'ଣ ପାଇଁ ବିଜେଡିର ଏଭଳି ପତନ ହେଲା? ନବୀନଙ୍କ ସାମ୍ନାରେ ବିସ୍ଫୋରଣ କଲେ ନେତା, ଦଳର ଦୁଇ ବରିଷ୍ଠ ନେତା କାରଣ କହିବା ସହ ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ନଜର ପକାନ୍ତୁ ବିଜେଡି ମୁଖ୍ୟାଳୟରେ ବସିଥିବା ଏହି ବୈଠକର ଦୃଶ୍ୟ ଉପରେ। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସମୀକ୍ଷା କରୁଥିଲେ ନବୀନ। ଠିକ ଏହି ସମୟରେ ନବରଙ୍ଗପୁରର ନେତା ପ୍ରଦୀପ ମାଝି ନବୀନଙ୍କ ସାମ୍ନାରେ ରଖିଥିଲେ ପରାଜୟର ଗୋଟି ଗୋଟି କାରଣ। ପ୍ରଦୀପ କହିଥିଲେ, ମେଣ୍ଟ ଚର୍ଚ୍ଚା କାରଣରୁ ଲୋକଙ୍କ ବିଶ୍ୱାସ ହରାଇଲା ଦଳ। ଦଳୀୟ ଅନ୍ତଃକନ୍ଦଳ ଅର୍ଥାତ୍ ନେତା ନେତାଙ୍କ ଭିତରେ ଲଢ଼େଇ, ଶୂନ୍ୟ ନିର୍ବାଚନ ପରିଚାଳନା ଓ ଭୁଲ ନିଷ୍ପତ୍ତି। ସେହିପରି ଦଳର ବରିଷ୍ଠ ବିଧାୟକ କହିଛନ୍ତି, ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ବୁଲିଲେ ନାହିଁ କି ଦଳକୁ ସମୟ ଦେଇପାରିଲେ ନାହିଁ, ସେଥିପାଇଁ ଅନେକ ଜାଗାରେ ଆମେ ହାରିଲୁ, ଦଳ କ୍ଷତିଗ୍ରସ୍ତ ହେଲା। ବିଜେଡିର ଭୋଟ ଅଛି କିନ୍ତୁ କିଏ କୋଉଠି ଆହରଣ କରିପାରିଲା ନାହିଁ। ସେ ଆଉ ଥରେ ବୁଲିଲେ ସଂଗଠନ ଫେରି ଆସିବ ବୋଲି ଆମର ଆଶା ଅଛି। We have lost our credibility among the minorities. Internal sabotage among the leaders. Zero election management. There is no mechanism at all how to win the election. So due to three reasons we have lost the election. I hope under your guidance we will revive the party in Navarangpur district and handle it. Thank you. Navin Patna bulile nahi. ସମାଧ ହେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଏମିତି କ୍ଷତିଗ୍ରସ୍ତ ହେଲା, ଆମର ବିଜୁ ଜନତା ଦଳ ପରଫରମାନ୍ସ ଖରାପ ହେଲା। ଇଏ କେଉଁଠି ଆହରଣ କରିପାରିଲା ନ କରିପାରିଲା ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବୁ ସମ୍ଭାବନା ଅଛି। ଏଭଳି ଯାହା ବି କହିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ବିଜୁ ଜନତା ଦଳ ସମସ୍ତଙ୍କୁ ଧରିକି ଚାଲେ, ମ୍ୟାନେଜମେଣ୍ଟ ନିର୍ବାଚନ ମ୍ୟାନେଜମେଣ୍ଟ କିଭଳି ଭାବରେ ହେଇପାରିବ ଏବଂ ବିଶେଷ କରି ପାର୍ଟି ବିଭିନ୍ନ ସମୟରେ ଯାହା ଯାହା ଦାୟିତ୍ୱ ଦେଇଥାନ୍ତି, ଯାହା ନିର୍ଦ୍ଦେଶ ଆସିଥାଏ ସେ ଅନୁସାରେ କାମ କରାଯାଇଥାଏ। ସେପଟେ ଘନେଇବାରେ ଲାଗିଛି ଭୁବନେଶ୍ୱର ବିଜେଡି କଳି। ଶଙ୍ଖ ଭବନରେ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ବିରୋଧ ଘଟଣା ବିବାଦ ଉଗ୍ର ରୂପ ଧାରଣ କରିଛି। ଉଭୟ ରାଜେଶ ପାତ୍ରଙ୍କୁ ଦଳ ବାହାର ଲୋକ କହିବା ସହ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ସେ ଗଣ୍ଡଗୋଳ କରିଥିବା ଅଭିଯୋଗ କରିଥିଲେ। ଏହାପରେ ରାଜେଶ ପାତ୍ର କ୍ୟାପିଟାଲ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ତାକୁ କାଉଣ୍ଟର କରି କ୍ୟାପିଟାଲ ଥାନାରେ ଅମରେଶଙ୍କ ସମର୍ଥକ ତଥା ବିଜୁ ଛାତ୍ର ଜନତା ଦଳର ସଦସ୍ୟ ବିବେକ ସ୍ୱାଇଁ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଓ ବିରଞ୍ଚିଙ୍କ ସମର୍ଥକ ଅବିନାଶ ପାତ୍ର ଏୟାରଫିଲ୍ଡ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ରାଜେଶ ପାତ୍ର ଓ ଅଶୋକ ପଣ୍ଡା ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା ସଭାପତି କ'ଣ କହୁଛନ୍ତି ଶୁଣନ୍ତୁ। ଆମ ନବୀନ ପଟ୍ଟନାୟକ ମଧ୍ୟ ଜାଣିସାରିଛନ୍ତି, ଦଳର ସଭାପତିଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଦୁଇ ଜଣ ମୋତେ ଏତେ ମିଥ୍ୟ ପ୍ରଚାର କରିଛନ୍ତି, ସେ ଇଲେକ୍ସନ୍ ଯେତେବେଳେ ସାଧାରଣ ନିର୍ବାଚନ ଇଲେକ୍ସନ୍ ହୋଇଥିଲା ତା ପୂର୍ବରୁ ତାଙ୍କର କାର୍ଯ୍ୟକ୍ରମ ଏବଂ ତା'ର କାର୍ଯ୍ୟକ୍ରମ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଆଜ୍ଞା, ତାଙ୍କ ଭାବନାରେ ସେ ଭାବି ଦେଇଛନ୍ତି ଯେ ମୁଁ ଏଇଆ କରିଛି, ସେ ଲୋକଙ୍କ ପାଇଁ କରିଛନ୍ତି, ଯଦି କାମ ଲୋକ ତାଙ୍କୁ ଭୋଟ୍ ଦେଇଥିବେ ତାକୁ ସିଏ କହିଲେ କିଏ ହରାଇଦେଲା କିଏ ଇଏ କରିଦେଲା, ସେଇଟା ଆଜ୍ଞା ସବୁ ଭୁଲ ଧାରଣା ତାଙ୍କର, ସିଏ ଏଥିରୁ ଭ୍ରମିତ ହୋଇଯାଇଛନ୍ତି ପୁରା। ତ ତେଣୁକରି ମୁଁ ତାଙ୍କୁ ତାଙ୍କ ନାଁରେ ଯାଇକି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଥିଲି। ସବୁ ଘରେ ସମସ୍ତଙ୍କର କିଛି ନା କିଛି ଥାଏ, ସେ ପୁଣି ସମୟ ଆସିଲେ ସବୁକିଛି ଠିକ୍ ହେଇଯାଏ। ଦଳର ନେତୃମଣ୍ଡଳୀ ଅଛନ୍ତି, ସେ ସବୁ ବିଷୟରେ କିଛି କିଛି ଆପଣମାନେ ଅପେକ୍ଷା କରନ୍ତୁ, ସେମିତି କିଛି ନାହିଁ। ଅନ୍ୟପଟେ ଚର୍ଚ୍ଚା ହେଉଛି ସତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମାନ, ଲାଗୁଛି ବିଶ୍ଳେଷକଙ୍କ ମତରେ ବି ଖୁବ୍ ଶୀଘ୍ର ଲାଗିପାରେ ମୋହର। ବିପର୍ଯ୍ୟୟ ପରେ ବଡ଼ ବିଦ୍ରୋହ ଆଡ଼କୁ ମୁହାଁଉଛି ବିଜେଡି। ଯେକୌଣସି ମୁହୂର୍ତ୍ତରେ ଦଳ ଭିତରେ ହୋଇପାରେ ବଡ଼ ଧରଣର ବିସ୍ଫୋରଣ। ଗୃହଯୁଦ୍ଧ ସ୍ଥିତିକୁ ନେଇ ଉଠୁଛି ପଡ଼ୁଛି ଶଙ୍ଖ ଶିବିର। ନବୀନଙ୍କ ଏକତାର ମନ୍ତ୍ର ବି ନେତାଙ୍କୁ ବାନ୍ଧି ରଖିବାରେ ସଫଳ ହୋଇନି। ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା, ଭିନ୍ନ ଭିନ୍ନ ସ୍ଥାନରେ ମେଳି ବାନ୍ଧୁଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ସ୍ଥିତି କହୁଛି ଅଲ୍ ଇଜ୍ ନଟ୍ ୱେଲ୍। ସମୀକ୍ଷା ପରେ ସୁପ୍ରିମୋଙ୍କ ନୋ ଆକ୍ସନ୍ ଥିଓରି ବି ଅଧିକ ଅଡୁଆ ବଢ଼ାଇଛି, ଯେଉଁଥିପାଇଁ ଦଳରେ ଏମିତି ସ୍ଥିତି ଲାଗି ରହିଛି। साथियों, उड़ीसा की राजनीति में भी
नया भूचाल देखने को मिलने वाला है। जिस तरह से बीजेडी के भीतर राजनीति हो रही है, उसका विस्फोट होते हुए हम देखेंगे। राज्यसभा सांसद ममता महंत और सुजीत कुमार सांघातिक अभियोग सह दल छाड़े आवे विभिन्न जिले में नेता नेता को लड़ाई भितर शीर्ष नेतृत्व को बयानबाजी स्पष्ट करुछी आगो को बीजेडी रे बड़ विस्फोरण होगाक जाउछी। उमरकोट रु संतोष पात्र, भुवनेश्वर अविनाश दास, चिन्मय साहू, संतोष जेना दिव्यज्योति महांती रिपोर्ट अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।